Hi friends, Jai Jagannath. Good morning. Welcome to my new video. ଆମ ଗାଁ ଅଷ୍ଟମୀ ସକାଶେ କ୍ଲବର ସବୁ ବଡ଼ ଭାଇମାନେ ଫୁଲ ସଜେଇଥିଲେ ଦେଖନ୍ତୁ। ଅଷ୍ଟମୀ ପାଇଁ ରାତିରେ ପ୍ରସାଦ ରନ୍ଧା ଚାଲିଛି। ତାପରେ ବିନୋଦ ବିହାରର ମୋର ଟିକେ ବଜାର ବୁଲିବାକୁ ପଳେଇଥିଲୁ। ତାପରେ ପ୍ରସାଦ ସେବନ ଆମର ଷ୍ଟାର୍ଟ ହେଇଯାଇଥିଲା। ଏଇ ବଢ଼ାବଢ଼ି ଚାଲିଥିବା ସମୟରେ ଛୁଆଟି ବସି ଖଟି କରୁଛନ୍ତି।